ପ୍ଲିଜ୍ ସବସ୍କ୍ରାଇବ୍ ଆୱର୍ ଚ୍ୟାନେଲ୍ ଦ କଳିଙ୍ଗ ସମାଚାର। ବଣେଇ ଉପଖଣ୍ଡର କଲେଇପୋଷ ଠାରୁ ବରସୁଆଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡିଛି। ବିଗତ ଦିନରେ ଏହି ରାସ୍ତା ପାଇଁ ବହୁବାର ଆନ୍ଦୋଳନ ହୋଇଛି। ଆନ୍ଦୋଳନ ଓ ଜନସାଧାରଣଙ୍କ ଦାବିକୁ ନେଇ ରାସ୍ତାର ପ୍ରଶସ୍ତିକରଣ ଓ ସ୍ଥାୟୀ ନିରାକରଣ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ସୁଦ୍ଧା ମନ୍ଥର କାର୍ଯ୍ୟ ଯୋଗୁଁ ଗତକାଲିଠାରୁ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡିଛି। ଶହ ଶହ ଗାଡି ରାସ୍ତା ଜାମ୍ ଯୋଗୁଁ ଅଟକି ରହିଛି। ଏମିତିକି ଲହୁଣୀପଡା ବଣେଇ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡିଛି। ଜରୁରୀକାଳୀନ ସେବା ପାଇଁ ମଧ୍ୟ ସମ୍ଭବ ନୁହେଁ, ଯଦ୍ୱାରା ଶସ୍ୟକେଲା ଭୂତଳା ଗ୍ରାମ ପଞ୍ଚାୟତବାସୀ ନାହିଁ ନଥିବାର ସମସ୍ୟାରେ ପଡୁଛନ୍ତି। ସରକାର ଅପର୍ଯ୍ୟାପ୍ତ ରାଜସ୍ୱ ଏ ଅଞ୍ଚଳରୁ ରାଜସ୍ୱ ପାଉଥିବା ବେଳେ ଏ ପ୍ରକାର ଦୁରାବସ୍ଥା ଅଞ୍ଚଳବାସୀଙ୍କୁ ବ୍ୟତିଗ୍ରସ୍ତ କରୁଥିବା ସହ ବିଦ୍ରୁପ କରି କହୁଛି ତମ ମୌଳିକ ଅଧିକାର ନାହିଁ। ଏ ସମସ୍ୟା ଆଜିର ନୁହଁ, ରାଉରକେଲା ଇସ୍ପାତ କାରଖାନା ସ୍ଥାପନ ହେବା ଦିନଠାରୁ ରହିଆସିଛି। ତେବେ ପ୍ରଶ୍ନ ଆସୁଛି, ଏଠାରୁ କଞ୍ଚାମାଲ ଯାଇ ରାଉରକେଲା ମହାନଗର ହେବା ସହ ବିକାଶର ନବକଳେବର ହୋଇପାରିଛି, ତେବେ ଯେଉଁ ଅଞ୍ଚଳ ପାଇଁ ସମ୍ଭବ ସେ ଅଞ୍ଚଳର ଭାଗ୍ୟ ବଦଳିବାରେ ପ୍ରତିବନ୍ଧକ କେଉଁଠି? ଜନସାଧାରଣରେ ଚର୍ଚ୍ଚା ଚାଲିଛି, ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୂରଦୃଷ୍ଟି ଆବଶ୍ୟକ ରହିଛି। ବଣେଇରୁ ଡମ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।